ତିର୍ତ୍ତୋଲ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସମସ୍ତ ରାଜନୈତିକ ଦଳ ସେତେ ସକ୍ରିୟ ହୋଇ ଉଠିଛି। ଆଜି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଯୋଗଦେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀଯୁକ୍ତ ରାଉତରାୟ ତାଙ୍କ ବକ୍ତବ୍ୟରେ 20 ବର୍ଷ ମଧ୍ୟରେ ତିର୍ତ୍ତୋଲ ଅଞ୍ଚଳକୁ ସରକାର ଅଣଦେଖା କରିଛନ୍ତି ବୋଲି ତଥ୍ୟ ରଖିଛନ୍ତି। ପୂର୍ବତନ କଂଗ୍ରେସ ନେତା ବସନ୍ତ ବିଶ୍ୱାଳଙ୍କ ସମୟରେ ଯାହା କିଛି ଉନ୍ନତି ହୋଇଛି ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ନେତା ତଥା ପୂର୍ବତନ ସାଂସଦ ଜାତୀୟ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ରଜୀବ ବିଶ୍ୱାଳ ନାରୀ ନିର୍ଯାତନା ଉପରେ ମତ ରଖିଥିଲେ। କଂଗ୍ରେସ ପ୍ରଦେଶ ଉପସଭାପତି ଶୁଭେନ୍ଦୁ ମହାନ୍ତି, କଟକ କାର୍ପେଟର ସିରିବାଳା ବେହେରା, ଯୁବନେତା ରମେଶ ଜେନା, କଂଗ୍ରେସ ମୁଖପାତ୍ର ନାରାୟଣ ପ୍ରସାଦ ଜେନା ପ୍ରମୁଖ ଯୁବନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର। ଆଭିମୁଖ୍ୟ ହିମାଂଶୁକୁ ଜିତେଇବା, କଂଗ୍ରେସକୁ ଜିତେଇବା, ଗୋଟାଏ ତ ଆଭିମୁଖ୍ୟ ଆଉ। ଏଠି ଛାତ୍ର ଯୁବକ ଭଉଣୀମାନେ ଭାଇମାନେ ଜାତି ମତ ନିର୍ବିଶେଷରେ ଗୋଟିଏ ପ୍ରତିଜ୍ଞା, ଟଙ୍କାଟେ ପଇସା ନବୁନି କାହାରିଠୁ ଆମ ଦଳର, ଏକମାତ୍ର ହିମାଂଶୁ ମଲ୍ଲିକ ଜିତେଇବୁ। କାରଣ ଜଣେ ଆଦର୍ଶ ଯୁବକ, ସିଏ ଇଞ୍ଜିନିୟର, ଭଦ୍ର ସରଳ ମିଳାପି କାମ କରିବାକୁ ଉତ୍ସାହ ଅଛି। ଟୋକାଟାକୁ ଆମେ ସବୁ ଜିତେଇ ବୋଲି ଆମର ଫାଇନାଲ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ହିମାଂଶୁ ମଲ୍ଲିକ, ଆରେ ଭୋଟ ଦବ କୋଉଠି, ଆରେ ଭୋଟ ଦବ କୋଉଠି। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ତିଶାଖା ନ୍ୟୁଜ୍।